नमस्कार अर्गस अपडेट को आपन को स्वागत करू छी मु स्मृति लग्ना प्रथमे हेडलाइंस राज्य रे कोरोना रे रेकर्ड संख्या को मृत्यु 24 घंटा रे 40 मुंडा नेला महामारी 8369 कोरोना पॉजिटिव क्वारंटाइन 4741 लोकल कांटेक्ट 3658 खोरथारु सर्वाधिक 1102 बालेश्वर बाल्यापाल रे पुणी कंगारू कोर्ट छेली चराइबा घटना को केंद्र करी स्वामी व स्त्री को गच्छरे बांधी ग्रामवासी निर्धुम पिटितबा अभियोग थाना रे मामला रुजु बालेश्वर सोर थाना अंतर्गत साउड गांव रे सशस्त्र डकायती सुना दुकानी को घरे पसी गुलीमाड़ करी सुना अलंकार लुटिनेले दुर्बृत्त पुलिस रो तदंत जारी विजिलेंस चालरे सुंदरगढ़ टीडीसीसी जिला परिचालक जयप्रकाश महांती बोलेरो रे 19 लाख रु उर्ध टंका ने गलाबले धरला विजिलेंस संतोषजनक उत्तर दे न परिवार अटक रखी चाले छि पचराउ संपूर्ण खबर को आसीबा राज्य रे चिंता बढ़ाउ छि कोरोना दैनिक संक्रमण खसी छि किंतु मृतकों को संख्या रे किंतु ब्रेक लागू नाही गत 24 घंटा रो रिपोर्ट कहू छि आ 40 जन को जीवन नै छि महामारी मृतकों को भितरे अनुगुल कट खोर्धा कलाहंडी रो 5 जन लेखाई रहितबा बले झारसुगुडा रो 4 बौद्ध रायगडा रो 3 जन लेखाई आक्रांतों को मृत्यु होई छि देवगढ़ नवरंगपुर व संबलपुर जिल्ला रो 2 जन लेखाई रहिछंती सेभळी बालेश्वर ढेंकानाल जाजपुर मालकानगिरी जहां सूचना रही जड़े लेखाएं आक्रांतों मृत्यु घटी सेपटे गत 24 घंटा चिन्हट होती 8369 नुआ आक्रांत क्वारंटाइन 4741 लोकल कंटाक्ट केस रही 3658 खोर्धारु सर्वाधिक मान 1102 जन पॉजिटिव चिन्हट होती से भाव में कटकु 766 जाजपुर 514 मयूरभंज 485 पुरी 475 सुंदरगढ़ 477 अनुगुल 468 ढेंकानाल 451 चिन्हट होती रायगड़ आसुची 292 केस जगतसिंहपुर 269 बालेश्वर 240 केन्द्रापड़ा 210 नयागढ़ 223 नवरंगपुर 200 बरगढ़ 199 केन्दुझर 186 कोरापुट 187 बौद्धर जहां सूचना रही 166 आक्रांत चिन्हट होती भद्रक 147 संबलपुर 143 सोनपुर 143 मालकानगिरी 128 बलांगीर 116 कंधमाल 95 देवगढ़ 81 गजपति 80 गंजाम 65 झारसुगुड़ 53 नुआपड़ 34 जन कोरोना आक्रांत चिन्हट स्टेट पुल 185 जन संक्रमित चिन्हट कर ए बाबद अधिक सूचना पाई दिव्य अमर प्रतिनिधि जोड़ी होती मो सहित तो फोन लाइन रे दिव्य जभली भाव में आम देखा कोरोना आक्रांतों संख्यार कि सुधार आसी किंतु मृत्यु संख्यार ब्रेक लागू ना प्रथम जदि कह द्वितीय लहर बेलू 25-26 रही मृत्यु संख्या बर्तमान आज रिपोर्ट कौच शेष 24 घंटा 40 मृत्यु संख्या मृत्यु संख्या बर्तमान गोटे चिंता बढ़ाई जहाँ स्वास्थ्य विभाग कथा जेहेतु मे मस क्रिटिकल पेसेंट थे मेडिकल भितर किसी लोक बर्तमान डेथ करुँच जेहतु क्रिटिकल पेसेंट संख्या अधिक है डेथ रेट एवं टे बढ़ देखिए जदि एप्रिल मस क्या आज देखिए एप्रिल मस 13591 संक्रमण चिन्ह होता बेले 108 जन मुंड नहीं महामारी किंतु मे मस आकलन बहुत बढ़िया आम ये कहते मे मस घात मे मस 3,20,803 संक्रमण चिन्ह होते 711 लोक जीवन नहीं महामारी जून मसर ये दुई दिन आप देखु 70,134 संक्रमित चिन्ह हो सारे 77 जन जीवन जा दुई दिन भितर तो कौन ना कौन मे जून ये दुई मस बर्तमान चिंता कराई पाखापाखि जून रंदर तारीख पर्यटन आमको सतर्क रहा पड़ो ये 15 दिन आम सतर्क रे जो कोरोनार खसुवा ट्रेन आमको गोटे पॉजिटिव आड़ को नहीं जाऊा को तो ये 15 दिन आम सतर्क रोचे आम समस्त बहुत बेटर हम तहत आप देखते गतकाली मुख्यमंत्री कोविड समीक्षा बैठक करते हैं अनेक गुड़े गुरुत्वपूर्ण निष्पत्ति निजाई जमी कहु छिलार स्थित टी खराब अच्छी बिगुड़ी से ही छोटी जिला अधिक फोकस करने मुख्यमंत्री कहते हैं सहित ब्लाक फंगस जेहतु बर्तमान चिंता बढ़ाई पाखापाखि 41 जन ब्लाक फंगस रोगी बर्तमान राज्य चिन्हट हो सारे और भितर चार जन डेथ होती जन सुस्थ घर को फिर से दृष्टिकोण प्रति डिस्ट्रिक्ट हेडक्वार्टर हस्पिटाल ब्लाक फंगस वार्ड खोलने राज्य सरकार निष्पत्ति
ସବୁ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ଗୁଡ଼ିକର ବ୍ଲାକ୍ ଫଙ୍ଗସ୍ ୱାର୍ଡ ଖୋଲାଯିବ। ତା ସହିତ ଆପଣ ଦେଖନ୍ତୁ ଖୋର୍ଦ୍ଧା ହଉ କିମ୍ବା ଭଦ୍ରକ ହେଉ, ଏଇଭଳି ତମାମ ଜିଲ୍ଲା ପାଖାପାଖି 6 ଜିଲ୍ଲାରେ ସିସିଟିଭି ଖରାପ ହେଉଛି, 30% ଉପରେ ସେଠି ପଜିଟିଭ ରେଟ୍ ରହୁଛି, ତ ତାକୁ କିଭଳି ଭାବେ ମ୍ୟାନେଜ କରାଯିବ ସେ ଦିଗରେ ମଧ୍ୟ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବାକୁ କହିଛନ୍ତି। ଏବଂ ଆଉ ଗୋଟେ କଥା, ରାଜ୍ୟରେ ବର୍ତ୍ତମାନ ଆମେ ଟେଷ୍ଟିଂ ହାରକୁ କେମିତି ଦେଖିବା? ରାଜ୍ୟ ସରକାର ଯେଉଁ କଥା କହି ଆସିଲେ ଯେ ଆମେ 70,000 ପର୍ଯ୍ୟନ୍ତ ଟେଷ୍ଟିଂକୁ ନବୁ ଏବଂ ଡୋର ଟୁ ଡୋର ସର୍ଭିଲାନ୍ସ କରିବୁ, ଯେଉଁମାନଙ୍କର ଲକ୍ଷଣ ଦେଖାଯାଉଛି ସେମାନେ ଟେଷ୍ଟିଂ କରାଯିବ। ବର୍ତ୍ତମାନ ଆମେ ସେଇ ଦିଗରେ ଆଗକୁ ବଢ଼ୁଛେ, ଯଦିଓ ବାତ୍ୟା ସମୟରେ କିଛିଟା କମି ଯାଇଥିଲା ଟେଷ୍ଟିଂ ହାର, ବର୍ତ୍ତମାନ 66,000 ପାଖାପାଖି ଟେଷ୍ଟିଂ ଦୈନିକ ଟେଷ୍ଟିଂ ହାର ରହୁଛି। ତେବେ ଏହାକୁ ଆହୁରି ବଢ଼ା ହବ ତାହେଲେ ସମସ୍ତ ପାଇଁ ଭଲ ହବ, କାରଣ ଟେଷ୍ଟିଂ ଟ୍ରେସିଂ ଏବଂ ଟ୍ରିଟମେଣ୍ଟ ଏଇ 3 ଦିଗ ଉପରେ ଗୁରୁତ୍ୱ ଦେଲେ ଆମେ କରୋନାକୁ ମୁକାବିଲା କରିପାରିବା। କେନ୍ଦ୍ର ସରକାର ବି ବାରମ୍ବାର ଏଇ ଗୋଟିଏ କଥା କହୁଛନ୍ତି, ଆମେ ଯେତେ ଶୀଘ୍ର ସମସ୍ତଙ୍କୁ ଚିହ୍ନଟ କରିବା, ସେମାନଙ୍କୁ ଟ୍ରେସିଂ କରିବା, ତାଙ୍କର ଟ୍ରିଟମେଣ୍ଟ ଆରମ୍ଭ କରିଦେବା, ତାଦ୍ୱାରା ଆମେ କରୋନାକୁ ମାତ ଦେଇପାରିବା। ଏବଂ ଯେତେବେଳେ ଦେଶର ଟ୍ରେଣ୍ଡ ଆପଣ ଦେଖିବେ, ଦେଶରେ ବର୍ତ୍ତମାନ କରୋନା ସଂକ୍ରମଣ ସଂଖ୍ୟା ଧୀରେ ଧୀରେ କମୁଛି, କିନ୍ତୁ ରାଜ୍ୟର ଗୋଟେ ସନ୍ତୁଳିତ ସମାହାର ଦେଇ ଗତି କରୁଛି କରୋନା ସଂକ୍ରମିତ ସଂଖ୍ୟା, ପାଖାପାଖି 7,000-10,000 ଭିତରେ ପ୍ରତ୍ୟେକ ଦିନ ରହୁଛି। ନିଶ୍ଚିତ ଭାବରେ ଯେଉଁ ଟ୍ରେଣ୍ଡରେ ଆହୁରି ଅଧିକ ବ୍ରେକ୍ ଲାଗିବାର ଆବଶ୍ୟକତା ଅଛି, ନିୟନ୍ତ୍ରଣ ହେବାର ଆବଶ୍ୟକତା ଅଛି, ଏଥିପାଇଁ ଟେଷ୍ଟିଂକୁ ମଧ୍ୟ ପର୍ଯ୍ୟାପ୍ତ କରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଦିବ୍ୟଜ୍ୟୋତି ମହାନ୍ତି, ଆମର ରିପୋର୍ଟର ଅଧିକ ସୂଚନା ଦେଉଥିଲେ। ବାଲେଶ୍ୱରରେ ବାତ୍ୟା ରିଲିଫ ସାମଗ୍ରୀ ବଣ୍ଟନ ପ୍ରସଙ୍ଗ, ଶାସକ ଦଳର ବ୍ୟାପକ ଅନିୟମିତତାକୁ ନେଇ ସଦର ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ଲୋକଙ୍କୁ ଯେତିକି ପରିମାଣରେ ସାମଗ୍ରୀ ମିଳିବା କଥା ତାଠୁ କମ୍ ଦିଆଯାଉଥିବା ଅଭିଯୋଗ ଆଣିଛି ବିଜେପି। ନିଜେ ଆସିକି ବାଲେଶ୍ୱର ସ୍ଥିତି ସମୀକ୍ଷା କରିକି ଯାଇଛନ୍ତି ଏବଂ ତା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆକାଶ ମାର୍ଗରୁ ବାଲେଶ୍ୱର ସ୍ଥିତି ଦେଖିଛନ୍ତି କି ବାଲେଶ୍ୱରରେ ବାସ୍ତବିକ ଭାବରେ ଇଏ ବାତ୍ୟା ଆଉ ଲୁଣ ପାଣି ମାଡ଼ିଯିବା ଫଳରେ ଲୋକଙ୍କର ନାଇଁ ନଥିବା କ୍ଷତି ହେଇଛି। ଇଏ କରୋନା ଆଉ କରୋନା ଭିତରେ ଇଏ ୟଶ ବାତ୍ୟା ଲୋକଙ୍କର ଦୁଃଖକୁ ଦୁଇଗୁଣା କରିଛି। ତେଣୁ ନରେନ୍ଦ୍ର ମୋଦି ବାତ୍ୟା ପୂର୍ବରୁ 600+ କୋଟି ଟଙ୍କା ଦେଇଛନ୍ତି ଏବଂ ବାତ୍ୟା ପରେ 500 କୋଟି ଟଙ୍କା କେବଳ ୟଶର ମୁକାବିଲା କରିବା ପାଇଁ, ୟଶରେ ହେଇଥିବା କ୍ଷୟକ୍ଷତି ପାଇଁ, ୟଶରେ ଲୋକଙ୍କୁ ଯେଉଁ ଦୁଃଖ ଦେଇଛି ବାତ୍ୟା ତାକୁ ପୁନର୍ବାର ସ୍ଥାପିତ କରିବା ପାଇଁ, ଜନଜୀବନକୁ ସାମାନ୍ୟ କରିବା ପାଇଁ ଇଏ ଟଙ୍କା ପ୍ରଦାନ କରାଯାଇଛି। ମୁଁ ଆପଣଙ୍କୁ ବଡ଼ ଦୁଃଖର ସହିତ କହିବାକୁ ଚାହୁଁଛି, ସରକାର ଗୋଟେ ମାପଦଣ୍ଡ ରଖିଲେ କି ରିଲିଫ ବାବଦକୁ ଆମେ ଚାଉଳ ଦେବୁ, ଯେଉଁମାନେ 18 ବର୍ଷରୁ ଉର୍ଦ୍ଧ ତାଙ୍କୁ 20 କିଲୋ 763 ଗ୍ରାମ ଆଉ ଯେଉଁମାନେ 18 ବର୍ଷରୁ କମ୍ ତାଙ୍କୁ 12 କିଲୋ 400, ଏ ପ୍ରକାର ଏକ ସରକାରୀ ମାନଦଣ୍ଡ ରଖିକି ଇଏ କାଗଜ ମୋ ହାତରେ ଆପଣମାନେ ଦେଖିପାରୁଥିବେ, ଏଫେକ୍ଟେଡ଼ ଭିଲେଜ ଆଉ ଏଫେକ୍ଟେଡ଼ ଜିପି ଏଥିରେ ନିଜେ ବିଡ଼ିଓ ସଦରଙ୍କର ଦସ୍ତଖତ ସହିତ ଇଏ ଆଲଟମେଣ୍ଟ ଯାଇଛି ପଞ୍ଚାୟତକୁ କି ଯେଉଁମାନେ ନୋଡାଲ ଅଫିସର ହେଇଛନ୍ତି ସେମାନେ ଲୋକଙ୍କ ପାଖରେ ଯାଇକି ରିଲିଫ ଚାଉଳକୁ ପହଞ୍ଚାଇବେ, ଏ ପ୍ରକାର ବ୍ୟବସ୍ଥା ସରକାର କରିଛନ୍ତି, ଆମେ ବି ତାଙ୍କୁ ସ୍ୱାଗତ କରୁଛୁ। କିନ୍ତୁ ଆପଣ ଏଠି ସ୍ପଷ୍ଟ ଦେଖୁଥିବେ, ମୁଁ ଗୋଟିଏ ପର୍ଟିକୁଲାର ଗୋଟିଏ ଜିପିର ନାଁ ନେବାକୁ ଚାହୁଁଛି, ସେ ହେଲା ଛାନୁଆ। ଛାନୁଆରେ ଗ୍ରାମ ଛାନୁଆ 3478 ହେଉଛନ୍ତି ଅଡଲ୍ଟ, ମାଇନର ହେଉଛନ୍ତି 1159, ଚାଉଳ ଯାଇଛି ଅଡଲ୍ଟ ମାନଙ୍କ ପାଇଁ 718.90 କ୍ୱିଣ୍ଟାଲ ଆଉ ମାଇନର ମାନଙ୍କ ଯାଇଛି 143 କିଲୋ, ମାନେ 1 କ୍ୱିଣ୍ଟାଲ 43 କେଜି। ତେଣୁ ଏ ବାବଦକୁ ଯେତେବେଳେ କାଲି ଆମେ ଗଲେ କି ଚାଉଳ ଠିକ୍ ଦିଆଯାଉଛି କି ନାହିଁ, ପରଖାଯାଉଛି କି ନାହିଁ, ମୁଁ ଆପଣଙ୍କ ପାଖରେ ସେଇ ଗ୍ରାମ ପଞ୍ଚାୟତର ଡାଟା ସିଟ୍ ଦେବାକୁ ଚାହୁଁଛି ଯେଉଁଥିରେ ଲୋକ ଚାଉଳ ନେବେ ଆଉ ଦସ୍ତଖତ କରିକି ଯିବେ। ଏଥିରେ ସ୍ପଷ୍ଟ ଦେଖାଯାଉଛି, ଆପଣମାନେ ଦେଖିପାରିବେ କି ଫ୍ୟାମିଲି ମେମ୍ବରରେ ଯଦି 3 ଜଣ ଅଡଲ୍ଟ ଅଛନ୍ତି ତାହେଲେ 20 କିଲୋ ଲେଖା ଚାଉଳ ଦିଆଯାଉଛି, କିନ୍ତୁ ମେନ୍ସନ୍ ସେଇଠି ଅଛି, ସରକାର କାଗଜରେ ମେନ୍ସନ୍ କରିଛନ୍ତି କି 20 କିଲୋ 663 ଗ୍ରାମ ଦିଆଯିବା ଦରକାର, କିନ୍ତୁ ଦେଉଛନ୍ତି ମାତ୍ର 20 କିଲୋ, ତାହେଲେ 673 ଗ୍ରାମ କିଏ ଖାଉଛି?
ଏ କଥାର ଉତ୍ତର ନା ଭିଡ଼ିଓ ଦେଇପାରୁଛନ୍ତି, ନା ସେଠିକାର ନୋଡାଲ ଅଫିସର ଦେଇପାରୁଛନ୍ତି। କେବଳ ଲୋକଙ୍କୁ ଭୁଆଁ ବୁଲେଇକି ଟିପ ଚିହ୍ନ ମାରିକି ଗରିବ ଲୋକଙ୍କୁ ସାଇନ୍ କରିକି କହୁଛନ୍ତି ପଳାଅ, ନହେଲେ ସେ ଚାଉଳ ବି ମିଳିବନି। ଇଏ ଗୋଟେ ପ୍ରକାର କଥା। ଆଉ ଗୋଟେ ପ୍ରକାର କଥା ହେଉଛି କି ଛାନୁଆ ପଞ୍ଚାୟତର ନୋଡାଲ ଅଫିସର ନିଜେ ମହଜୁଦ ଅଛନ୍ତି, ସେ ସେଠିକାର ପିଓ ବି ସେ ମହଜୁଦ ଅଛନ୍ତି। ତେବେ ରିଲିଫ ସାମଗ୍ରୀ ବଣ୍ଟନ ପ୍ରସଙ୍ଗକୁ ନେଇକି ଶାସକ ଦଳର ବ୍ୟାପକ ଅନିୟମିତତାକୁ ନେଇକି ସଦର ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଉଥିଲା, ଯାହାର ସିଧା ପ୍ରସାରଣ ଆପଣ ଦେଖୁଥିଲେ। ସମୟ ଛୋଟ ବ୍ରେକ୍ର ବ୍ରେକ୍ ପରେ ଫେରିବା, ଦେଖିବା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଫେରିବା ଖବରକୁ, ଗୁଣପୁର ସବ୍ଜେଲ୍ରେ 75 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାୟଗଡ଼ା ଜିଲ୍ଲା ଗୁଣପୁର ସବ୍ଜେଲ୍ରେ 5 ଜଣ କର୍ମଚାରୀଙ୍କ ସମେତ 70 ଜଣ କଏଦୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କଏଦୀ ଏବଂ କର୍ମଚାରୀଙ୍କୁ ମିଶାଇ ମୋଟ 116 ଜଣଙ୍କର ଆର୍ଟିଫିସିଆର୍ ଟେଷ୍ଟ କରାଯାଇଛି ଏବଂ ଗୁଣପୁରରେ ସପ୍ତାହେ ହୋଇଯିବ ପଜିଟିଭ୍ ସଂଖ୍ୟା ହ୍ରାସ ପାଇ ଆସୁଥିଲା। ଆଜି ହଠାତ୍ ଜେଲ୍ରୁ ଏତେ ସଂଖ୍ୟକ ପଜିଟିଭ୍ ଖବର ସମସ୍ତଙ୍କୁ ନିଶ୍ଚିତ ଭାବରେ ଚକିତ କରିଛି। ଜେଲ୍ ଭିତରେ ଗୋଟିଏ ୱାର୍ଡକୁ ଆଇସୋଲେସନ୍ ୱାର୍ଡ କରାଯାଇଥିବା ବେଳେ ଜେଲ୍ର କାମାକ୍ଷୀ ପତି କହିଛନ୍ତି ଏ ବାବଦରେ ସୂଚନା ଦେଇଛନ୍ତି ଏବଂ ଜେଲ୍ ଭିତରେ 6 ୱାର୍ଡରୁ ଗୋଟିଏ ମହିଳାଙ୍କ ପାଇଁ ରହିଛି। ଆଉ ଗୋଟିଏ ୱାର୍ଡକୁ ପୂର୍ବରୁ କ୍ୱାରେଣ୍ଟାଇନ୍ ୱାର୍ଡ କରାଯାଇସାରିଛି। ସେପଟେ ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ସ୍ୱାସ୍ଥ୍ୟ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ନିୟୋଜିତ ହୋଇଥିବା କଥା ଜେଲର କହିଛନ୍ତି। ଟେଷ୍ଟ କରାହୋଇଥିଲା 116 ଜଣଙ୍କର 29 ତାରିଖରେ, ତାଙ୍କର ରିପୋର୍ଟ ମୁଁ କାଲି ପାଇଲି ମେଡ଼ିକାଲ SDM ମେଡ଼ିକାଲରୁ। 70 ଅଫେକ୍ଟେଡ୍, ଅଲ୍ ଆର୍ ଏସିମ୍ପ୍ଟୋମେଟିକ୍, କାହାର କୌଣସି ଲକ୍ଷଣ ନାହିଁ। ବର୍ତ୍ତମାନ ସମସ୍ତଙ୍କର ସ୍ୱାସ୍ଥ୍ୟ ଭଲ ଅଛି। ମେଡ଼ିକାଲ ଟିମ୍ ଆସିକି ମେଡ଼ିସିନ ହେରିକା ଦେଇଛନ୍ତି, ଟାଇମ୍ ଟୁ ଟାଇମ୍ ଆସିକି ସେମାନେ ମେଡ଼ିସିନ ଦେଇକି ଯିବେ, ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ବି କରୁଛନ୍ତି, ସେମାନଙ୍କୁ ଆଇସୋଲେଟ୍ କରିକି ରଖାଯାଇଛି, କୌଣସି ସମସ୍ୟା ନାହିଁ। ବାଲେଶ୍ୱର ବାଲିଆପାଳରେ ପୁଣି କଙ୍ଗାରୁ କୋର୍ଟ ଦେଖିବାକୁ ମିଳିଛି। ଛେଳି ଚରାଇବା ଘଟଣାକୁ କେନ୍ଦ୍ର କରି ସ୍ୱାମୀ ଏବଂ ସ୍ତ୍ରୀକୁ ଗଛରେ ବାନ୍ଧି ନିର୍ଧୁମ ପିଟିଛନ୍ତି ଲୋକମାନେ। ବାଲିଆପାଳ ଥାନା ଅନ୍ତର୍ଗତ ରେମୁ ଗାଁର ଜଣେ ବ୍ୟକ୍ତି ଛେଳି ଚରାଇବା ପାଇଁ ଯାଇଥିଲେ। ସେ ସମୟରେ ରେମୁ ଗାଁର କାର୍ତ୍ତିକ ବିଶ୍ୱାଳଙ୍କର ବାଡ଼ିକୁ ଛେଳି ପଶି ଯାଇଥିଲା, ଯାହାକୁ ନେଇ ଜନୈକ ବ୍ୟକ୍ତିଙ୍କୁ ଅଟକ ରଖି ମାରପିଟ୍ କରିଥିଲେ। ପରେ ତାଙ୍କ ସ୍ତ୍ରୀଙ୍କୁ ଉଦ୍ଧାର କରିବାକୁ ଯାଇଥିବା ବେଳେ ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ଗଛରେ ବାନ୍ଧି ନିସ୍ତୁକ ମାରିଛନ୍ତି ଲୋକମାନେ। ଏନେଇ ବାଲିଆପାଳ ଥାନାରେ ଏକ ମାମଲା ରୁଜୁ କରାଯାଇଛି, ଘଟଣାକୁ ନିନ୍ଦା କରାଯାଇଛି। ରାଜ୍ୟରେ ବାରମ୍ବାର ଚିତ୍ର ଦେଖିବାକୁ ମିଳୁଛି, କଙ୍ଗାରୁ କୋର୍ଟର କଥା ସାମ୍ନାକୁ ଆସୁଛି, ଲୋକମାନେ ଆଇନକୁ ହାତକୁ ନେଉଛନ୍ତି। ବାଲେଶ୍ୱର ବାଲିଆପାଳରେ ପୁଣି ଥରେ ଘଟଣାର ପୁନରାବୃତ୍ତି ହୋଇଛି। ଛେଳି ଚରାଇବାକୁ କେନ୍ଦ୍ର କରି ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସୁଛି, ଯେଉଁଠି ଗାଁର ଲୋକମାନେ ସ୍ୱାମୀ ସ୍ତ୍ରୀକୁ ଗଛରେ ବାନ୍ଧି ନିର୍ଧୁମ ପିଟିଛନ୍ତି। ଏ ବାବଦରେ ଅଧିକ ସୂଚନା ପାଇଁ ଗୋପବନ୍ଧୁ ସାହୁ ଫୋନ୍ ଲାଇନ୍ ଆମ ରିପୋର୍ଟର ଯୋଡ଼ି ହୋଇଛନ୍ତି। ଗୋପବନ୍ଧୁ, କ'ଣ ସୂଚନା ରହିଛି ଏବଂ ଯେତେବେଳେ ଘଟଣା ସାମ୍ନାକୁ ଆସିଲା, ଘଟଣା ପ୍ରଘଟ ହେଲା, ତେବେ ପୋଲିସ ହସ୍ତକ୍ଷେପ କରିଛି କି ବର୍ତ୍ତମାନ ଘଟଣାରେ? ଦେଖନ୍ତୁ ସୂଚନା ଲାଗିଲା, ଯେଉଁ ଘଟଣା ଆସିଛି, ଘଟଣା ହେଉଛି ବାଲେଶ୍ୱର ଜିଲ୍ଲା ବାଲିଆପାଳର ରେମୁ ଗାଁରେ। ସାମାନ୍ୟ କଥା ଯେଉଁ ରହିଛି, ଛେଳିଟି ଚରାଇବା ପାଇଁ ଯାଇଥିଲେ ଯେଉଁ ସେଇ ଗ୍ରାମରେ ଜୈନିକ ବ୍ୟକ୍ତି ଯାଇଥିଲେ, ଯେଉଁ ରହିଛନ୍ତି ଯେଉଁ କାର୍ତ୍ତିକ ବିଶ୍ୱାଳ, ତାଙ୍କ ବାଡ଼ିକୁ ଯାଇଥିଲା, ଛେଳିଟି ଗୋଟେ ଗଛ ଖାଇଯାଇଥିଲା, ଯାହାକୁ ନେଇ ଜୈନିକ ବ୍ୟକ୍ତି ଏବଂ କାର୍ତ୍ତିକ ବିଶ୍ୱାଳଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଘଟଣାର ଉଗ୍ର ରୂପ ନେଇ ସେ ଯେଉଁ ରହିଛନ୍ତି, ଯେଉଁ ଛେଳି ଚରାଇବା ପାଇଁ ଯାଇଥିବା ଜଣେ ବ୍ୟକ୍ତିଙ୍କୁ ଗଛରେ ବାନ୍ଧିଥିଲେ। ତେବେ ଖବର ପାଇଁ ତାଙ୍କ ସ୍ତ୍ରୀ ଯାଇଥିଲେ, ତାଙ୍କ ସ୍ୱାମୀକୁ ଉଦ୍ଧାର କରିବା ପାଇଁ ଯାଇଥିଲେ। ଲୋକମାନେ ଏତେ ଯେଉଁ ନୃଶଂସ ପାଲଟି ଯାଇଛନ୍ତି ଯେ ଆଇନକୁ ନେବା ପାଇଁ ଯେଉଁ ମହିଳାଙ୍କୁ ବି ବାନ୍ଧି ସାଙ୍ଗରେ ଦୁଇ ଜଣଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା, ସ୍ଥାନୀୟ ଲୋକେ କିଛି ଲୋକେ ବାଲିଆପାଳ ପୋଲିସକୁ ମଧ୍ୟ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ, କିନ୍ତୁ ଘଟଣାସ୍ଥଳରେ ପୋଲିସ ପହଞ୍ଚି ନଥିଲା। ଯେଉଁ ପରବର୍ତ୍ତୀ ସମୟରେ ଗାଁ ଲୋକେ କିଛି ଆସି ସେମାନଙ୍କୁ ବୁଝାସୁଝା ପରେ ଉଭୟ ଯେଉଁ ସ୍ୱାମୀ ସ୍ତ୍ରୀଙ୍କୁ ଉଦ୍ଧାର କରିଛନ୍ତି। ସନ୍ଧ୍ୟାରେ ଯେଉଁଭଳି ଭାବେ କଥା, ପରବର୍ତ୍ତୀ ସମୟରେ ଯେତେବେଳେ ଉଦ୍ଧାର ପରେ ସ୍ତ୍ରୀ ଯେଉଁ ମହିଳା ଜଣକ ଯାଇଛନ୍ତି, ତାଙ୍କ ସ୍ୱାମୀ ଏବଂ ତାଙ୍କୁ ଯେଉଁ ଆକ୍ରମଣ ହୋଇଛି, ସେ ନେଇ ବାଲିଆପାଳ ଥାନାରେ ଏଫଆଇଆର୍ ଦେଲେ। ଏଫଆଇଆର୍ ଦେଲା ପରେ ମାମଲା ରୁଜୁ ହୋଇଛି, କିନ୍ତୁ ଘଟଣାରେ ଏପର୍ଯ୍ୟନ୍ତ କୌଣସି ଜଣକୁ ବି ଏପର୍ଯ୍ୟନ୍ତ ବାଲିଆପାଳ ଗିରଫ କରିନାହିଁ। କି ଏଇ ଘଟଣା ଆଜି ନୁହେଁ, ବାଲିଆପାଳ ତଥା ଓଡ଼ିଶା କଥା କହିବା, ବାରମ୍ବାର ଲୋକମାନେ ଏଇଭଳି ଭାବେ କଙ୍ଗାରୁ କୋର୍ଟ କରୁଛନ୍ତି ଯେଉଁଭଳି ଆପଣ କହୁଥିଲେ, ଏବଂ ପୋଲିସର ନିଷ୍କ୍ରିୟତା ଯୋଗୁଁ ଲୋକମାନେ ଆଇନକୁ ହିଁ ହାତକୁ ନେଉଛନ୍ତି। ବର୍ତ୍ତମାନ ଘଟଣାର ପରବର୍ତ୍ତୀ ଦିଗକୁ କେମିତି ଦେଖିବା ଗୋପବନ୍ଧୁ? ଗୋଟିଏ ପକ୍ଷରେ ଲୋକମାନେ ରାଗିକି ଅଛନ୍ତି, ବାରମ୍ବାର ଏ କଥା ଦେଖିବାକୁ ମିଳୁଛି, ଅପରପକ୍ଷରେ ପୋଲିସର ନିଷ୍କ୍ରିୟତାକୁ ମଧ୍ୟ ଏଥିପାଇଁ ସେମାନେ ଦାୟୀ କରୁଛନ୍ତି ଯେ ପୋଲିସ ପାଖକୁ ଗଲେ କେବେ କିଛି ଶୁଣିବାକୁ ମିଳୁନି, କେବେ ନ୍ୟାୟ ମିଳୁନି, ସେଇଥିପାଇଁ ବାଧ୍ୟ ହୋଇ ଏମିତି ଏକ ଘଟଣା କହିଥିବା ସଫେଇ ମିଳୁଛି। ଦେଖନ୍ତୁ, ପୋଲିସ କେବଳ ଯାହା ରହିଛି ଏଫଆଇଆର୍ ପାଇଲା ପରେ ଗୋଟେ ମାମଲାଟେ ରୁଜୁ କରୁଛି, କିନ୍ତୁ ଘଟଣାର କାହିଁକି ଘଟଣା ପଛରେ କ'ଣ ରହିଥିଲା, ସତ୍ୟତା କ'ଣ ରହିଛି, କାହିଁକି ଏ ଦୁଇ ଜଣ ସ୍ୱାମୀ ସ୍ତ୍ରୀଙ୍କୁ ଆକ୍ରମଣ କରାଗଲା, ଯାହା ମହିଳା ଜଣଙ୍କ ଅଭିଯୋଗ ଯାହା ଛେଳି ଚରାଇବାକୁ ନେଇ, ନା ଆଉ କ'ଣ ରହିଛି,
ଯୋଉମାନେ ଆକ୍ରମଣ କଲେ ସେମାନଙ୍କୁ ପୋଲିସ ଏପର୍ଯ୍ୟନ୍ତ ଗିରଫ କରିନାହିଁ। କିନ୍ତୁ ଗୋପବନ୍ଧୁ, ଗାଁରେ ଆଲୋଚନା ବି ତ କରାଯାଇ ପାରିଥାନ୍ତା, ଇଏ ଏକ ଛୋଟିଆ ଘଟଣା, ତାକୁ ନେଇ ଗାଁରେ ବୈଠକ କରି ଆଲୋଚନା ମଧ୍ୟ କରାଯାଇ ପାରିଥାନ୍ତା, ହାତାହାତି ପର୍ଯ୍ୟନ୍ତ ପରିସ୍ଥିତି କେମିତି ଯାଉଛି? ସେଇତ ହିଁ ଲୋକଙ୍କ ବର୍ତ୍ତମାନ ଯୋଉ ଦେଖନ୍ତୁ ଲୋକଙ୍କର ମାନସିକତା ଏହା ଭିତରେ ଯୋଉ ରହିଛି ଏତେ ନୃଶଂସତା ପାଳି ଯାଇଛି। ସାମାନ୍ୟ ଗଛ ଛେଳିଟି ଯାଇଛି, ଗଛ ଖାଇଦେଇଛି, ଛୋଟ କଥାଟିଏ, ବସି ଚାହିଁଥିଲେ ବି ଗାଁରେ ଯୋଉ ରହିଛନ୍ତି କିଛି ବୁଦ୍ଧିଜୀବୀ ରହିଛନ୍ତି ସେମାନଙ୍କୁ ନିଶ୍ଚିତ ଭାବରେ ମାନସିକତାରେ ଅଭାବ ରହୁଛି ଏବଂ ଭଲ ମାନସିକତା ନାହିଁ, ସେଇଥିପାଇଁ ତ ଏଇ ଚିତ୍ର ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ସବିଶେଷ ସୂଚନା ପାଇଁ ଗୋପବନ୍ଧୁ, ଆମର ପ୍ରତିନିଧି ଯାହା ଆମକୁ ସୂଚନା ଦେଉଥିଲେ ଯେ ବାରମ୍ବାର ଏମିତି ଘଟଣା ଦେଖିବା ପାଇଁ ମିଳୁଛି ଏବଂ ଲୋକମାନେ ପୋଲିସର ନିଷ୍କ୍ରିୟତାକୁ ଦାୟୀ କରୁଛନ୍ତି। ଗୋଟେ ପକ୍ଷରେ ସାଧାରଣ ଲୋକଙ୍କର ଭୁଲ ମଧ୍ୟ ରହୁଛି ଯେ ଆଇନକୁ ହାତକୁ ନେବା ଆଦୌ ଗ୍ରହଣୀୟ ନୁହଁ, ପୋଲିସ ଯଦି ନିଷ୍କ୍ରିୟ ରହିଛି ତା ଉପରେ ବିରୋଧ ପ୍ରଦର୍ଶନ କରାଯାଇପାରିବ ଏବଂ ଏଭଳି ହିଂସାର ନୀତି ଆପଣେଇବା ଯାହାକୁ ତୀବ୍ର ମାତ୍ରାରେ ବିଭିନ୍ନ ମହଲରୁ ନିନ୍ଦା କରାଯାଉଛି। ଗୋଟିଏ ଛୋଟିଆ ଘଟଣାକୁ ନେଇକି ସ୍ୱାମୀ ସ୍ତ୍ରୀଙ୍କୁ ଏଭଳି ଭାବରେ ଆକ୍ରମଣ କରିବା ନିଶ୍ଚିତ ଭାବରେ ଗ୍ରହଣ କରାଯାଇ ନପାରେ। ବୁଲେଟିନ୍ରେ ଜାରି ରହିବ ଖବର, ସମୟ ଆଉ ଏକ ବ୍ରେକ୍ ର। ଦୈବ ହେଲା ସାହା, ମାଟି ମୁହାଁ ହେଲେ ଶ୍ରୀକାନ୍ତ, ସାଗର ଆଁରୁ ଫେରିଲା ଓଡ଼ିଆ ପୁଅ। ଆରବ ମହାସାଗରରେ ମୃତ୍ୟୁ ସହିତ 16 ଘଣ୍ଟାର ସଂଘର୍ଷ, ତାପରେ ଓଡ଼ିଶା ଫେରିଛନ୍ତି ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ଶଙ୍କରାକୁଳ ଗାଁର ଶ୍ରୀକାନ୍ତଙ୍କର। ବାତ୍ୟା ତାଉତି ପ୍ରଭାବରେ ବୁଡ଼ିଯାଉଥିବା ଜାହାଜରୁ ଡିଆ ମାରି ନିଜ ଜୀବନ ପାଇଁ ସଂଘର୍ଷ କରି ଏବେ ଚର୍ଚ୍ଚାରେ ଅଛନ୍ତି ଶ୍ରୀକାନ୍ତ। ଆସନ୍ତୁ ଦେଖିବା ରିପୋର୍ଟ। ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ଏକ ଜାହାଜର ଚିତ୍ର। ଯେତେବେଳେ ତାଉତି ଆସିଥିଲା ସେତେବେଳେ ଜାହାଜ ବୁଡ଼ିବା ଅବସ୍ଥାରେ ରହିଥିଲା ଏବଂ କୁହାଯାଇଥିଲା ଲାଇଫ୍ ଜ୍ୟାକେଟ୍ ପିନ୍ଧିକି ପାଣିକୁ ଡେଇଁ ପଡ଼ିବା ପାଇଁ। କିଭଳି ଭାବରେ ଜଣେ ଓଡ଼ିଆ ପୁଅ ସଂଘର୍ଷ କରିଛନ୍ତି, 16 ଘଣ୍ଟା ଧରିକି ନିଜର ମୃତ୍ୟୁକୁ ଅତି ନିକଟରୁ ଦେଖିଥିଲେ ଏବଂ ତାପରେ ସେ ଗାଁକୁ ଫେରିଛନ୍ତି, ତାହା ନିଶ୍ଚିତ ଭାବରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏ ବାବଦରେ ଅଧିକ ସୂଚନା ପାଇଁ ସତ୍ୟରଞ୍ଜନ କର ଆମ ରିପୋର୍ଟର ଯୋଡ଼ି ହୋଇଛନ୍ତି ଆମ ସହିତ। ସତ୍ୟରଞ୍ଜନ, କ'ଣ ସୂଚନା ରହୁଛି? ଦେଖନ୍ତୁ ସ୍ମୃତିଲଗ୍ନା, ଆମେ ଅଛୁ ଯାଜପୁର ଜିଲ୍ଲାର ବରୀ ବ୍ଲକ ଅନ୍ତର୍ଗତ ଇଶାଣପୁର ଗ୍ରାମ ପଞ୍ଚାୟତର ଶଙ୍କରାକୁଳ ଗାଁରେ, ଯେଉଁଠି ଶ୍ରୀକାନ୍ତ ଆମ ସାଙ୍ଗରେ ଅଛନ୍ତି, ଯିଏ ଆରବ ମହାସାଗରରେ ତାଉତେ ଭଳି ବାତ୍ୟାକୁ ଦୀର୍ଘ 16 ଘଣ୍ଟା ଲଢ଼େଇ କରି ସମୁଦ୍ର ଗର୍ଭ ଭିତରେ ସେ ତାଙ୍କ ଜୀବନ ସହିତ ସଂଘର୍ଷ କରିକି ଫେରି ଆସିଛନ୍ତି ତାଙ୍କ ନିଜ ଜନ୍ମ ମାଟିକୁ। ଆସନ୍ତୁ ଆମେ ତାଙ୍କ ସାଙ୍ଗରେ ଆଲୋଚନା କରିବା। ଆମ ସାଙ୍ଗରେ ଶ୍ରୀକାନ୍ତ ଅଛନ୍ତି, ତାଙ୍କ ସାଙ୍ଗରେ ଆମେ ଆଲୋଚନା କରିବା। ଶ୍ରୀକାନ୍ତ ବାବୁ, କ'ଣ କହିବେ, କେମିତି ଥିଲା ଆପଣଙ୍କ ଲଢ଼େଇ? ପ୍ରଥମତଃ ମୁଁ ଧନ୍ୟବାଦ ଜଣାଉଛି ଅର୍ଗସ୍ ନ୍ୟୁଜ୍କୁ, ଅର୍ଗସ୍ ନ୍ୟୁଜ୍କୁ ପ୍ରଥମ କରି ଧନ୍ୟବାଦ ଜଣାଉଛି, ଯିଏକି ମୋର ଯେଉଁ ଜୀବନ ମରଣର ସଂଗ୍ରାମ ଥିଲା, 16 ଘଣ୍ଟା ଧରି ମୁଁ ମରଣ ସହିତ ସଂଗ୍ରାମ କରିଥିଲି, ସେ ନ୍ୟୁଜ୍କୁ ସେ ସାରା ଦୁନିଆରେ ଆଜି ସବୁ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ଦେଖାଇ ପାରିଛନ୍ତି, ସେଠି ଉପସ୍ଥାପନ କରିପାରିଛନ୍ତି ମୋ ଚେହେରାକୁ। ସମୁଦ୍ର ଭିତରେ ଭୟଙ୍କର ଜୀବଜନ୍ତୁ ଭିତରେ 15 ଫୁଟର 16 ଫୁଟର ଜୁଆର, ଭୟଙ୍କର ଜୀବଜନ୍ତୁ ଭିତରେ 15 ଫୁଟର 16 ଫୁଟର ଜୁଆର, ତା ଭିତରେ କେମିତି ଥିଲା ସେ 16 ଘଣ୍ଟାର ଲଢ଼େଇ? 16 ଘଣ୍ଟାର ଲଢ଼େଇ ତ ଯାହା ଥିଲା ସେଗୁଡ଼ାକ ବର୍ତ୍ତମାନ ମୋ ଆଖି ଆଗରେ ନାଚି ଯାଉଛି। ଜୀବନ ସହିତ ମୁଁ ସେ ସମୟରେ ସଂଗ୍ରାମ କରୁଥିଲି, ଆଉ ବହୁତ କଠିନ ଥିଲା ସେ ସମୟରେ। 15 ଫୁଟର ଯେଉଁ ଲହରୀ, ତା ଭିତରେ ମୁଁ 16 ଘଣ୍ଟା ଧରି ବଞ୍ଚିବାର ତ କୌଣସି ନଥିଲା, ବାଟ ନଥିଲା। ସେ ଠାକୁରଙ୍କୁ ଭରସା କରି ମୁଁ ଆଜି ଆସି ଜନ୍ମ ମାଟିରେ ପହଞ୍ଚିଛି। ସେ କଥା କହିଲେ ଏବେ ବି ମୋ ଆଖିରୁ ଲୁହ ଆସିଯାଉଛି। ମୁଁ ଆଉ କ'ଣ ଆଉ ବେଶୀ କରି ଉପସ୍ଥାପିତ କରିପାରିବି? ତୋଫାନ, ଏତେ ଯେଉଁ ବଡ଼ ଝଡ଼ ତୋଫାନ, ତା ଭିତରେ ନିଜକୁ ସେଠି ବଞ୍ଚେଇକି ଆସିବା ଠାକୁରଙ୍କର ଆଶୀର୍ବାଦ ଛଡ଼ା ଅନ୍ୟ କିଛି ନୁହେଁ। କେତେ ବର୍ଷ ଧରିକି ଆପଣ ଏଇ କାମ କରୁଥିଲେ? ମୁଁ ONGC ଅଏଲ୍ ଫିଲ୍ଡରେ ଯେଉଁ କାମ କରୁଥିଲୁ ସେଠି ତ ମୁଁ 2004ରୁ କାମ କରୁଛି, କିନ୍ତୁ ବର୍ତ୍ତମାନ ରିସେଣ୍ଟ ଯେଉଁ କମ୍ପାନୀରେ କାମ କରୁଥିଲି, ଯେଉଁ ବାର୍ଜ ଉପରେ କାମ କରୁଥିଲି, ସେ କମ୍ପାନୀରେ 2015ରୁ କରୁଛି। ଆଗରୁ ତ ଦୁଇଟା ତିନିଟା କମ୍ପାନୀ ଛାଡ଼ି ଦେଇଛି, କିନ୍ତୁ 2004ରୁ ମୋର ସେ ଅଏଲ୍ ଫିଲ୍ଡରେ କାମ କଣ୍ଟିନ୍ୟୁ ଅଛି। ଏବେ ଏବେ ଆପଣଙ୍କର ସେ ଯେଉଁ ମାନେ ନିଶ୍ଚିତ ମୃତ୍ୟୁକୁ ଆପଣ ଫେରି କରିକି ଆସିକି ପହଞ୍ଚିଛନ୍ତି, ଜୀବନ ନେଇକି ଫେରି ଆସିଛନ୍ତି, ସେଥିପାଇଁ କ'ଣ କହିବେ? ସେଥିପାଇଁ କହିବି, ନିଶ୍ଚିନ୍ତ ତ ମୃତ୍ୟୁ ତ ନିଶ୍ଚିନ୍ତ ଥିଲା, କିନ୍ତୁ ଯଦି ମୁଁ ଜୀବନ ନେଇକି ଫେରି ଆସିଛି ସେଇଟା ହୁଏତ ମୋର ପିତାମାତାଙ୍କର କିଛି ପୁଣ୍ୟବଳ ଥିଲା, ଯାହା ମୋର ରିଲେଟିଭ୍ ଅଛନ୍ତି, ସାଙ୍ଗସାଥି ଅଛନ୍ତି, ସେମାନଙ୍କର ସ୍ନେହ ଶ୍ରଦ୍ଧା,
ସେଇଆକୁ ମୁଁ ପାଥାଇ କରିକି ଫେରିକି ଆସିଛି। ବହୁତ ବହୁତ ଧନ୍ୟବାଦ ସତ୍ୟରଞ୍ଜନ, ଏଭଳି ଏକ ଖବର ଦେଖିବା ପାଇଁ। ସତ୍ୟରଞ୍ଜନ ମଧ୍ୟ ପ୍ରତିକ୍ରିୟା ନେଉଥିଲେ ଶ୍ରୀକାନ୍ତଙ୍କର, ଲୋକଙ୍କ ଭଲ ପାଇବା, ଲୋକଙ୍କ ପ୍ରାର୍ଥନା, ପରିବାର ଜନଙ୍କର ଯେଉଁ ଇଚ୍ଛା ଥିଲା ଯେ ଆମ ପୁଅ ଘରକୁ ଫେରି ଆସୁ, ମାଟିକୁ ଫେରି ଆସୁ, ତାହା ହିଁ ଫଳପ୍ରଦ ହୋଇଛି ଏବଂ ଈଶ୍ୱରଙ୍କୁ ମଧ୍ୟ ଏଥିପାଇଁ ଧନ୍ୟବାଦ ଦେଉଥିଲେ। ଆରମ୍ଭ ହେଲା କର୍ପୋରେଟ୍ ସେକ୍ଟରରେ କୋଭିଡ୍ ଟିକାକରଣ। ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇ ଭୁବନେଶ୍ୱର ଆଇଓସିଏଲ୍ ପରିସରରେ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଛନ୍ତି। ତେବେ ଆପୋଲୋ ହସ୍ପିଟାଲ କର୍ମଚାରୀଙ୍କ ସହାୟତାରେ ଭୁବନେଶ୍ୱର ଆଇଓସିଏଲ୍ର ସମସ୍ତ କର୍ମଚାରୀ ଏବଂ ତାଙ୍କ ପରିବାର ଲୋକଙ୍କୁ କୋଭିସିଲ୍ଡ ଟିକା ଦିଆଯାଇଛି। କେନ୍ଦ୍ରମନ୍ତ୍ରୀଙ୍କ ସୂଚନା ଆଧାରରେ କେନ୍ଦ୍ର ସରକାର ରାଜ୍ୟକୁ 50% ମାଗଣା ଟିକା ଯୋଗାଇ ଦେବେ, ବାକି 50%ରୁ 25% ରାଜ୍ୟ ସରକାର କମ୍ପାନୀମାନଙ୍କଠାରୁ କ୍ରୟ କରିବେ ଏବଂ ବଳକା 25% କର୍ପୋରେଟ୍ ସେକ୍ଟର କ୍ରୟ କରିବା ସହିତ କର୍ମଚାରୀ ଏବଂ ତାଙ୍କ ପରିବାର ଲୋକଙ୍କୁ ଦିଆଯିବ। ଏହାକୁ ପ୍ରଥମେ ଆଇଓସିଏଲ୍ ଆରମ୍ଭ କରିଛି ଏବଂ ଆଗାମୀ ଦିନରେ ଅନ୍ୟ କର୍ପୋରେଟ୍ ସେକ୍ଟରମାନଙ୍କରେ ରାଜ୍ୟର ବିଭିନ୍ନ ହସ୍ପିଟାଲର ସହାୟତା ନେଇ ଏ ଟିକାକରଣ କରାଯିବ। ସମୟ ଅଛି ବୁଲେଟିନ୍କୁ ଏଠାକୁ, ନମସ୍କାର।